नमस्कार, ओडिया विद्यालय रे आपनकु स्वागत। आसन जानिबा जे सोमवार दोपहर रे समस्त न्यूज हेडलाइंस। आज बिजू जनता दल रे रौप्य जयंती, श्रीक्षेत्र पुरी रे बिजेडी रे प्रतिष्ठा दिवस समारोह। बिजेडी कॉर्पोरेटर को नवीन का ट्यूशन, मिलीमिशी काम कर, विश्रृंखला बर्दाश्त करा जीवो नाही। कोहड़ी जोगु ट्रेन ले ब्रेक, आज पई 310 रु अधिक ट्रेन बातिल। ଭାରତରେ ବିକଶିତ ହେଲା ହାର୍ଡ ଇମ୍ୟୁନିଟି, ଚୀନ ଭଳି ହେବ ନାହିଁ ଗମ୍ଭୀର ସମସ୍ୟା, ସିସିଏମ୍ବି ମୁଖ୍ୟ। ଗୁଜରାଟ ବିଜୟ 2024 ନିର୍ବାଚନ ଉପରେ ପକାଇବ ସକାରାତ୍ମକ ପ୍ରଭାବ, କହିଲେ ଅମିତ ଶାହା। ଶାସକ ମେଣ୍ଟରେ ସଙ୍କଟ ଆଶଙ୍କା, ସୀମା ବିବାଦ ନେଇ ସିନ୍ଧେ ଓ ଫଡ଼ନାବିସ୍ ମଧ୍ୟରେ ବଢ଼ିଲା ଦୂରତା, ମହାରାଷ୍ଟ୍ର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ଗଲି ଜନାର୍ଦ୍ଦନ ରେଡ୍ଡି ରବିବାର ନିଜର ନୂଆ ଦଳ କରିଛନ୍ତି। କାଶ୍ମୀର ପଣ୍ଡିତଙ୍କ ସୁରକ୍ଷା ପାଇଁ ସମାଧାନ ସୂତ୍ର ସେୟାର କଲେ ଗୁଲାମ ନବୀ ଆଜାଦ, ଜାମ୍ମୁ କାଶ୍ମୀର। ଯେଉଁ ଭଲ ପାଇବା ମାଆଙ୍କ ଠାରୁ ମିଳିଛି ତାହାକୁ ପୁରା ଦେଶ ସହ ବାଣ୍ଟୁଛି, କହିଲେ ରାହୁଲ ଗାନ୍ଧୀ। ମଥୁରା ସାଇ ଇଦ୍ଗାହ ସର୍ଭେକୁ ନେଇ ନିର୍ଦ୍ଦେଶ ଜାରି କଲା କୋର୍ଟ, 20 January ମିଳିଛି ରିପୋର୍ଟ। ନୂଆବର୍ଷରୁ ନୂଆ ଲକର ସିଷ୍ଟମ, ଷ୍ଟ୍ରଙ୍ଗ ରୁମ୍ ଦ୍ୱାରା ଜଗିବ ସିସିଟିଭି, ଚଢ଼ଉର ଆଗୁଆ ସୂଚନା ଦେବାକୁ ପଡ଼ିବ। 10 ବର୍ଷରୁ ଅଧିକ ପୁରୁଣା ଆଧାର ଅପଡେଟ୍ ପାଇଁ ପରାମର୍ଶ, ବିଶେଷଜ୍ଞଙ୍କ ଅନୁଧ୍ୟାନରୁ ବଡ଼ ଖୁଲାସା, ସର୍ବାଧିକ ପୁରୁଷଙ୍କ ପାଖରେ ନାହାନ୍ତି ଘନିଷ୍ଠ ବନ୍ଧୁ। ବିମାନ ବନ୍ଦର ଅଞ୍ଚଳରେ ଏବେ 5G ଟାୱାର ବସିବନି, ବିମାନ ରାଡାରକୁ ପ୍ରଭାବିତ କରିବା ଆଶଙ୍କା। 5G ରୁ G20 ଅଧ୍ୟକ୍ଷତା, 2022 ଐତିହାସିକ ସଫଳତା ହାତେଇଲା ଭାରତ। ମାଲଦୀପ କୋର୍ଟ ପୂର୍ବତନ ରାଷ୍ଟ୍ରପତି ଅବଦୁଲ୍ଲା ୟାମିନ୍ଙ୍କୁ 11 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପାକିସ୍ତାନରେ 25% ଲୋକ ଅନ୍ଧାରରେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରିପୋର୍ଟ। ଆମେରିକାରେ ବିଭିନ୍ନ ଅଞ୍ଚଳରେ ତୁଷାର ଝଡ଼ରେ ମୃତ୍ୟୁ ସଂଖ୍ୟା 31 ବୃଦ୍ଧି ପାଇଛି। ପୁଷ୍ପ କମଲ ଦହଲ ନେପାଳରେ ନୂଆ ପ୍ରଧାନମନ୍ତ୍ରୀ।